ଏଇଟା ନେ ରୋଷେଇ ଘରେ ରଖିଦେ। ମୁଁ ଆମ ପୋଷାକ ସବୁ ରଖି ଦଉଛି। ହଉ ଠିକ ଅଛି ନାନୀ। ନାନୀ ନାନୀ ତୋର କଣ ହେଲା? ଆରେ କିଛି ହେଇନି। এই পুটুলিটা ধরু ধরু হাତରେ কଣ୍ଟା ভଳିଆ କିଛି ଜିନିଷ ଫୋଡି ହେଇଗଲା। ଟୁଆ ଏଇଟା ଆମ ଘରୁ କେବେଠୁ ଆସିଛି? ମୁଁ ତ କାଇଁ ଦେଖିନି। ଏଇଟା କୁଆଡୁ ଆସିଲା ଟୁଆ? ନାଇଁ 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 ଏଇଟା କିଛି ନୁହଁ। ତୁ ଏମିତି ଥରେ ଥରେ କଣ କଥା କହୁଛୁ? ଶୁଣ ଟୁଆ ସତ କହ ଏଇଟା କଣ? ଏଇଟା ଗୋଟେ କୁହୁକ ଲିଖନି ଲୋ ନାନୀ। ଏଥିରେ ଯାହା ଲେଖିବ ତାହା ସତ ହେଇଯିବ। ତୁ ଏଇଟା କୋଉଠୁ ପାଇଲୁ? ତତେ ମନା କରିଥିଲି ପରା କାହାଠୁ କିଛି ଏମିତି ଜିନିଷ ଆଣିବାକୁ। ନାଇଁ ନାନୀ ମୁଁ ଏଇଟା କାହାଠୁ ଆଣିନି। ଆମ ଗାଁ ଜଙ୍ଗଲ ଶେଷ ମୁଣ୍ଡରେ ଯୋଉ ଭଙ୍ଗା ଆଶ୍ରମଟେ ଅଛି ସେଇଠୁ ପାଇଥିଲି। ହଁ ଖୋଜୁଥିବେ। ଆଉ କେହି କାହିଁକି ଖୋଜିବ? ଆଶ୍ରମ ତ କେବେଠୁ ଭାଙ୍ଗି ଗଲାଣି। ଆଉ ମୁଁ ଏଥିରେ କିଛି ଖରାପ କାମ କରୁନି। ଖାଲି ଖେଳିବା ପାଇଁ କିଛି ଖେଳନା ଆଉ ଭୋକ ଲାଗିଲେ କିଛି ଖାଇବା ଜିନିଷ ପତ୍ର ଲେଖିକି ମାଗିଦିଏ। ଖାଇବା ଜିନିଷ ମୁଁ ଖାଇଦିଏ ଆଉ ଖେଳନା ସବୁ କିଛି ସମୟ ପରେ ମନକୁ ଉଫାନ ହେଇଯାଏ। ସେଇଥିପାଇଁ ତୁ ତାହେଲେ ଘରେ ହେଇଥିବା ଖାଇବା ଆଉ ଖାଉନଥିଲୁ ନାଇଁ? ଆଉ କିଛି ଦିନ ରଖିକି ଫେରେଇ ଦେଲେ ହବନି? ନା ନା ଆରେ ବା ଭଲ ଜିନିଷଟେ ତ। ଏଇ ଲେଖନୀ ଆମକୁ ମିଳିଗଲେ ଆମେ ଯାହା ଚାହିଁବୁ ସେ ହାଇ କରିପାରିବୁ। ଆଉ ପ୍ରଥମେ ଏଇ ଦି ଭାଇ ଭଉଣୀଙ୍କଠୁ ପ୍ରତିଶୋଧ ହିଁ ନବୁ। ଯାଉଛି ମାମୁଁ ଆଉ ମଉସାଙ୍କୁ ଖବରଟା ଜଣେଇ ଦିଏ। ଭାଇ ଭଉଣୀ ଏତେ ଥର ଥର କୁଆଡେ ଯାଉଛ? ଆଗ ଆମକୁ ସେଇ କୁହୁକ ଲେଖନୀ ଦେଇଦିଅ, ନହେଲେ କିଛି ଭଲ ହବନି କହୁଛି। ଆମ ପାଖରେ ଲେଖନୀ ଅଛି ବୋଲି ତମେ ସବୁ କେମିତି ଜାଣିଲ? ଲେଖନୀ ଫେଖନୀ କିଛି ନାହିଁ ଆମ ପାଖରେ। ଯାଅ ତମେ ସବୁ। ଆମକୁ ଲୁଚଉଛୁ? ଏ ବାଘା ଧର ଏମାନଙ୍କୁ। ଆଜି ଯେମିତି ଏମାନେ ଖସି ଯାଇପାରିବେନି। ଆରେ ବିଲୁ ଆରେ ଧର ତାକୁ। ଏ ବାଘା କଣ? ଏଥରକ ଭାଇ ଭଉଣୀ ଯିବ ପରେ। ଛାଡ ମତେ ଛାଡ। ଶୁଣ ଟୁଆ, ତୋ ଭଉଣୀ ଏବେ ଆମ କବଳରେ। ଭଲରେ ଭଲରେ ସେ ଲେଖନୀ ଆମକୁ ଦେଇଦେ, ନହେଲେ ଆଜି ତୋ ଭଉଣୀର ଶେଷ ଦିନ। ଜାଣିପାରିଲୁ? ଏବେ ମୁଁ କଣ କରିବି? ନାନୀ ତ ସେମାନଙ୍କ କବଳରେ ଅଛି। ତାକୁ ମୁଁ କେମିତି ବଞ୍ଚେଇବି? କଣ କରିବି? କଣ କରିବି? ଆରେ ମୋ ପାଖରେ ତ କୁହୁକ ଲେଖନୀ ଅଛି। ଦଉଛି ଏମାନଙ୍କୁ ଆଜି। ଆରେ ମତେ ଲାଗୁଛି ତା ଭାଇକୁ ଆର ଚିନ୍ତା ନାହିଁ। ଆଜି ଆକୁ ଆମେ କଞ୍ଚା ଖାଇଯିବା। ଆଉ ବିଲୁ ତତେ ବି ଗୋଟେ ହାଣ ଚୋବେଇବାକୁ ମିଳିବ। ଭଲ କିନା ଧରିଥା। ଆରେ ଏତେ ବଡ ଦାନବ କୋଉଠୁ ଆସିଲା? ଶୁଣ, ମୋ ପାଖରେ ହିଁ କୁହୁକ ଲିଖନୀ ଅଛି। ମୁଁ ତା ଦ୍ୱାରା ଏ ଦାନବ ଚିତ୍ର ଆଙ୍କି ତାକୁ ତୁମକୁ ଆକ୍ରମଣ କରିବାକୁ ପଠେଇଛି। ଏବେ ତୁମେ ମାନେ ଆଉ ବଞ୍ଚିବନି, ବୁଝିଲ? ସାବାସ ଟୁଆ, ତୁ ଭଲ କାମ କରିଛୁ। ଦାନବ ତ ଉଫାନ ହେଇଗଲା। ଏବେ ମୁଁ ଦାନବକୁ ତମକୁ ମାରିବାକୁ ପଠଉଛି।
ବାଘ ଦାନବ ଚିତ୍ର କଲୁ ବେ ତୋ ଜୀବନରେ କେବେ ଚିତ୍ର ଆଙ୍କିଥିଲୁ ହଁ? ଓହୋ ଆରେ ରହ ଟିକେ କାହିଁ ଗୋଟେ ରାଉରା ହଉଛୁ ଇଏ କେମିତି ଲଢିବ ଦେଖ ହଁ ତମ ଦି ଜଣଙ୍କ ଦ୍ୱାରା କିଛି ହବନି ରୁହ ମୁଁ ଦାନବ ଚିତ୍ର ଆଙ୍କୁଛି ରୁହ ଦଉଛି ତମ ମାନ ଆରେ ହେ ଆରେ ଇଏ ତ ଆମକୁ ଖାଇଯିବ ଛାଡି ଦିଅ ଆମକୁ ଛାଡି ଦିଅ ଆମକୁ ଛାଡ ଆମକୁ ଲେଖ ବି ଫେକ ବି କିଛି ଦରକାର ନାହିଁ